ଏଇ ଭିତର ବେରିଙ୍ଗଟା ଆକ୍ଚୁଆଲି ଭାଙ୍ଗିଲା ଲଗାଲ ରାତିରେ, ସନ୍ଧ୍ୟାବେଳେ ଭାଙ୍ଗିଲା, ଆମେ ଆଣିକି ସନ୍ଧ୍ୟାବେଳେ ଖୋଳାଖୋଲି କଲୁ, କାହିଁକିନା ଏ ଜାଗାରେ ଲାଇଟ୍ ନାହିଁ। ନିମ୍ବ ପାଖରେ ମୋ ଗଳି ପଡ଼ିଲା, କାଣା ପାଉନି ତୋର? ଷ୍ଟେରିଂଟା ମସ୍ତ ଲାଗୁଛି ରେ, ଷ୍ଟେରିଂଟା ବଢ଼ିଆ ବୁଲୁଛି। ଦୁଇଟା ଗାଡ଼ିରେ ସେମିତି, ତୁ ତ ପକେଇଦବୁ, ମୁଁ ବି ଏମିତି ପକେଇଦେବି ଭାବୁଛି, ବଢ଼ିଆ ଲାଗୁଛି, ଦେଖିବାକୁ ଭଲ ଲାଗୁଛି। ଗିରିଗିର ଗିରିଗିର ଆଉ ତଳକୁ ଯାଏ, ମାନେ ଚାଷ କରୁଛନ୍ତି ମାମୁଁ ମାଛ ଧରି ସାରିଲାଣି, ଗୋଟେ ମାଛ ଧରିକି ଆଣି। ଆରେ ବା, ଏ ତ ମଜା ହେଇଗଲା, ପୁରା ମଜା। ମୁଁ ବା କାଲି ଅଜୁଆ ମୁଁ ଧରିଥିଲେ ଗୋଟେ, ତୁ ଧରିଛୁ? ମୁଁ କହିଲି ମାମୁଁ ଧରି ଯେମିତି ବୋଲି। ଯାହା ହଉ, ଇଏ ତ ଇଏ ଆକ୍ଚୁଆଲି ଅଧିକା ମାଛ ଖାଇବା ଭଲ ଲାଗିବନି, କମ୍ ମାଛ ଶାନ୍ତି। ଥଣ୍ଡା ନାହିଁ, ତାର ବନ୍ଦ ହେଇଛି 9:43, ମତେ ଗଲା ଖାଲି ଟାଇମ୍ ଦେଖିବି ଜାଣି କେତେ ଥଣ୍ଡା ନାହିଁ। ଗୌରା ତାର ଏଠି ବୁଲଉଛି ଇଣ୍ଡୋ ଫାର୍ମ, ଆମର ସେଠି ଚାଲିଛି ଜଣ୍ଡିଅର। ହଉ ଚାଲନ୍ତୁ ଯିବା, ମୁଁ ଯାଉଛି ବିକୁଆଇବାକୁ ଆସୁଥିଲି, ବିକୁଆଇ ପାଇଁ ଖାଇବାକୁ ନେବାକୁ ଯାଇଥିଲି, ବିକୁଆଇ ଗଲା ମତେ ଭୋକ ଲାଗିଲାଣି, କ'ଣଟା ଆଣି ଖାଇଦେବା, ତ ମୁଁ ଆସିଥିଲି। ଆଉ ଗୌରା ତାର ଏଠି ଘାଣ୍ଟୁଛି ପକେଇ, ଫୋର୍ ହ୍ୱିଲ୍ ଗାଡ଼ି ଘାଣ୍ଟୁଛି, କିନ୍ତୁ ଆଗ ଜଗା ଛୋଟ ମତେ ଭଲ ଲାଗୁନି ଏଠା, କିନ୍ତୁ ଠିକ୍ ଅଛି, ଟୁ ହ୍ୱିଲ୍ ତୁମେ ବେଟର୍ ତ। ଚାଲନ୍ତୁ ଯିବା ବିକୁଆଇ ପାଖକୁ। ଆରେ ଏ ବିଲ ତ ଜମା ପାଣି ନାହିଁ, ଜମା ନାହିଁ, ଇଏ ପୁରା ବଳିତା ହେଇଯିବ, ଏ ବୋଲେ ପାଣି ଥିବ ମଜା ଲାଗିବ ଚଲେଇବାକୁ, ଗାଡ଼ିଟା ପୁରା ହିଣି ଛିଣି ହିଁ ଚାଲିବ। କରୁଛି ହ୍ୟାଲୋ ହାଏ ନମସ୍କାର, ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ପୁଣି ଥରେ ଯେଉଁଟାକି କହନ୍ତି ଜୋରଦାରିଆ ଚାଷ ଷ୍ଟାର୍ଟ ହେଇଯାଇଛି, ଆଉ ମୋ ସହିତ ଅଛି ବିକୁଆଇ ଗୌରା। ଗୌରା ତ ସେଠି ଇଣ୍ଡିଆ ଫାର୍ମ ବୁଲଉଛି ଦେଖିଲେ, ଏବେ ଆମେ ଯାଉଛୁ ବିକୁଆଇ ପାଖକୁ, ବିକୁଆଇ ଆକ୍ଚୁଆଲି ଆମର ବିଲ ବୁଲଉଛି, ମୁଁ ଆସିଥିଲି ବିକୁଆଇ ପାଇଁ ଖାଇବାକୁ ନେବାକୁ, ବିକୁଆଇ ଗଲା ମୋତେ ଭୋକ ଟିକେ ଲାଗିଲେ, କ'ଣ ଖାଇବାକୁ ନେଇ ଆସେ, ମୁଁ କହିଲା ଠିକ୍ ଅଛି ଆମେ ବିସ୍କୁଟ୍ ନେଇ ଆସିବି, ଆଉ ସେ କହିଥିଲା ଥଣ୍ଡା ପାଇଁ କିନ୍ତୁ ଥଣ୍ଡା ନାହିଁ। ଏବେ ମୁଁ ଯାଉଛି ବିକୁଆଇ ପାଖକୁ, ବିକୁଆଇ ପାଖରେ ଆସି ପହଞ୍ଚିଗଲି ଭୋକଲୋ। ଆକ୍ଚୁଆଲି ଇଏ ଡବଲ୍ ଚାଷ ହେଉଛି ନା, ଖରାଦିନ ଚାଷ ହେଉଛି ଆଉ ମାନେ ବର୍ଷା ଦିନ ଚାଷ ହେଉଛି, ଦୁଇଟା ଚାଷ ହେଉଛି, ଆଉ ସେଥିପାଇଁ ବିଲରେ ମାନେ ପୁରା ଦହଲା ଭଳିଆ ହେଇଯାଉଛି ହେଲା। ତଳି ମୁଣ୍ଡା ତ ମୁଁ ସେମିତି ମାନେ ଖାଲି ଚକାରେ ମାରିଦେଉଥିଲି, କିନ୍ତୁ ଖାଲି କାଜୁଆଲ ନ ଲଗାଇଲେ ହେବନି, କାହିଁକିନା ଦହଲା ହେଇଯାଉଛି, ଗାଡ଼ି ଗଳୁଛି ଟିକେ ଟିକେ, ସେଥିପାଇଁ ଖାଲି ଗୋଟେ ଭଳ କାଜୁଆଲ ଲାଗିଛି। ଗଲାବେଳେ ଯା ଟିକେ ନାକୁ ମାନେ ଓର ଖାଲି ମାନେ ଜଷ୍ଟ ଟିକେ ଆଗ ମାରିଥିଲା, ଆସିଲା ବେଳକୁ ଫାଇନାଲ, ଆଉ ଦେଖ ପୁରା ଖତରନାକ ଭାବେ ଗାଡ଼ କରିଦେଇଛି, ପୁରା ଖତରନାକ ଭାବେ ଗାଡ଼ ଇଚାଲ ଖାଲ। ଆକ୍ଚୁଆଲି ଗୋଟେ ଥର ରୋଟର ମରା ହେଇଗଲା, ୟାପରେ କାଠି ଲଙ୍ଗଳର ମାନେ ଚିରା ହେଇଯିବ, ତାପରେ ଫାଇନାଲ ହେବ ମାନେ ରୋଟର ମରା ହେବ, ମାଟିଟା ପୁରା ଏକ ନମ୍ବର ହେବ, ପୁରା ମହୁ ଭଳିଆ ମାଟିଟା ହେଇଯିବ। ନହେଲେ ଏ ଯେଉଁ ଘାସ ଯେଉଁ ମାନେ ଇଏ ହେଇଛି କଞ୍ଚାଳିଆ ଘାସ, ଇଏ ଯଦି ଶୁଖିଲା ଟାଇମ୍ରେ ପଡ଼ିଯାଇଥାନ୍ତା ତାହେଲେ ଖରାରେ ଜଳି ଯାଇଥାନ୍ତା, ଶୁଖିଲା ଟାଇମ୍ରେ ପଡ଼ିନି, ଯେହେତୁ ଧାନ ହେଇଥିଲା ଶୁଖିଲା ଟାଇମ୍ରେ ପକେଇ ନଥିଲେ, ତେଣୁକରି କାଦୁଅରେ ପକାଉଛନ୍ତି, ଆଉ ଲଙ୍ଗଳରେ ନ ଛିରିଲେ ହେବନି, ଏ ଲଙ୍ଗଳରେ ଚିରା ହେବା ଦରକାର। ଆଉ ବିକୁଆଇକି ଦେଖ ମାନେ କେଡ଼େ ଦେହରେ ଉଡ଼ଉଛି, ଇଣ୍ଡୋ ଫାର୍ମ କେଡ଼େ ଦେହ ଚାଲିଥିଲା, ଇଏ କେଡ଼େ ଦେହ ଚାଲିଛି, ଆକ୍ଚୁଆଲି ଜଣ୍ଡିଅର ଭରସେସ୍ ଇଣ୍ଡୋ ଫାର୍ମ, କେତେ ସ୍ପିଡ଼୍ରେ ଚଲଉଛି। ଏମିତିଆ ପାଣି ଥିବ ବିଲରେ ବୁଲିବାକୁ ଭଲ ଲାଗିବ, ମଜା ଲାଗିବ, ଆଉ ପାଣି ନାହିଁ ଗାଡ଼ି ଏପଟ ସେପଟ ଖାଲି ବଳିତା ହେଉଥିବ, ଭଲ ଲାଗିବନି। ତ ଲଜିଲୋ ଫାଇନାଲ ହୋ ଗିଆ, ଫାଇନାଲି ହେଇଗଲା ଚାଷ, ରେଡ଼ି ତ, ରେଡ଼ି ତ, ରେଡ଼ି ତ ଗୌରା। ଆରେ ଗୌରା କେତେ ଧୀରେ ଧୀରେ ବେଳେ ଚଲ ଜାଣିଛୁ ନା, ନାହିଁ ଥଣ୍ଡା ନାହିଁ, ପାଣି ସବୁଠାରୁ ଭଲ, ଥଣ୍ଡା ପିଇଲେ ଖରାପ। ଆକ୍ଚୁଆଲି କମେଣ୍ଟ କହିବେ, କମେଣ୍ଟରେ କରି କମେଣ୍ଟ କରି କହିବେ ପାଣି ଭଲ ନା ଥଣ୍ଡା ଭଲ,
ବିକୁ ମତେ କହିଥିଲା ଥଣ୍ଡା ଆଣିବାକୁ, ଥଣ୍ଡା ନାହିଁ ପାଣି ଆଣିକି ଆସିଛି, ପାଣି ହିଁ ଜୀବନ, ବିସ୍କୁଟ ଦେଇ ଆଣିଛି। ଆଉ ଆଣିଥାନ୍ତି बारिश में भीज के तू क्या कर रहा है? गाटा करता चौड़ा देखो जी नहीं इंडे भरो अरे देख तो बैटरी को उठ देख बे चल रे आ इंडे भरो ना कौन है डरा सेक्सी खा रहा जंडेरू कॉफी कर दी देख रे केम देखा होता बैटरी ना बैटरी थोड़ा पूरा कुछ डाउन कर देखी चुपरा पूरा डाउन कर देखी मुझे वहाँ भीतर देखी तुम चली हाँ आंकर खाली लुहा बा सी बर्नेट लुहा सब लुहा गियर पर थी देखी जी पाइब से चोरी कर नहीं पड़े वहाँ तो लॉक फॉक किसी ने चल आम पिले गोटे ओर मार देखिया बरा गोटे ओर मार देखिया से पिला से पिला ना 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 ओर मारे जना पड़ो निंडफार गली पड़ा काढ़ा पाऊनी कर तोर ए इंडो फार्म इंडो फार्म ए कान ना तो किसी ना पगल डार किसी ना किसी ना हाँ ना से अरे रोटर अबे रोटर साउंड हो टक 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 रोटर पर टेकी के गोड़े के लिए गाड़ी को टक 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 इन तो के छु नहीं आजा तो बुला दे कौन चक्का उलेला से मशीन नहीं बड़ी चेन को नहीं चेन मशीन से फिटिंग ना कौन चलो रेडी କାଲି ସନ୍ଧ୍ୟାବେଳେ ଆକ୍ଚୁଆଲି ଆମ ରୋଟର ବେରିମ୍ ହେଇଗଲା ଆମେ ସବୁ ମାନେ ସନ୍ଧ୍ୟାବେଳେ ଆସି ଖୋଲାଖୋଲି କରିଦେଇଥିଲୁ କାଲି ରାତିରେ ଦେଖେଇ ପାରିଲିନି କ'ଣ ପାଇଁ ନା ରାତିରେ ଏତେ ଭଲସେ ଦେଖେଇ ହେବନି ଅନ୍ଧାର
କିଛି ଦେଖିଗଲାଣି ନା ତୁମେ ଦେଖ ଆମେ ସବୁ ଖୋଲିବୁ ସବୁ ଖୋଲା ଯାଇଛି ରୋଟରରେ ଦେଖାଉଛି ଏଇ ଭିତର ବେରିଙ୍ଗଟା ଆକ୍ଚୁଆଲି ଭାଙ୍ଗିଗଲା କାଲି ରାତିରେ ସନ୍ଧ୍ୟାବେଳେ ଭାଙ୍ଗିଲା ଆମେ ଆଣିକି ସନ୍ଧ୍ୟାବେଳେ ଖୋଲାଖୋଲି କଲୁ କାହିଁକିନା ଏ ଜାଗାରେ ଲାଇଟ୍ ନାହିଁ ସେଠି ଲାଇଟ୍ ଅଛି ତ ଏଠିକି ଲାଇଟ୍ ଦେଖାଯିବନି ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି ସକାଳୁ ସକାଳୁ କ'ଣ ହେଇଛି ନା ଏବେ ମୁଁ ବେରିଙ୍ଗ କାଢ଼ି ସାରିଲାଣି ବିକୁଆଇ ସେଠି ସବୁ ଯେଉଁ ତା'ର ସବୁ ଜିନିଷପତ୍ର ସବୁ ଧୁଆଧୁଇ କରୁଛି ଆଉ ଏଠି ରୋଟର ଆମେ ଏମିତି ଖୋଲିକି ପକେଇଦେଇଛୁ ସମ୍ପୂର୍ଣ୍ଣ ମାନେ ଖୋଲା ହେଇଯାଇଛି ଅଏଲ୍ ବି ଡ୍ରେନ୍ କରିଦେଇଛି କାହିଁକିନା ଅଏଲ୍ର ଅବସ୍ଥା ହିଁ ନାହିଁ ପୁରା ନଷ୍ଟ ହେଇଯାଇଛି ଅଏଲ୍ର ଅବସ୍ଥା ନାହିଁ ପୁରା ନଷ୍ଟ ହୋଇଯାଇଛି ଚାଲ ଯିବା ସବୁ ଧୁଆଧୁଇ ଭଲସେ କରିଦେବା ତାପରେ ବେରିଙ୍ଗ ପାଇଁ ମାମୁଁ ଯାଇଛନ୍ତି ବେରିଙ୍ଗ ପାଇଁ ବେରିଙ୍ଗ ନେଇକି ଆସିଲା ପରେ ବେରିଙ୍ଗ ଫିଟିଂ ହେବ ତାପରେ ରୋଟର ଫିଟିଂ କରିବୁ ତାପରେ ଦେଖିବୁ ଚାଲ ବିକୁଆଇ ସବୁ ମାନେ ଛଡ଼ଉଛୁ ପ୍ୟାକିଂ ଯେଉଁ ଅଛି ପ୍ୟାକିଂ ଫ୍ୟାକିଂ ଲାଗିଥିଲା ବିକୁଆଇ ତା ସବୁ ଛଡ଼ଉଛୁ ବାକି ଏଠି ସବୁ ତା ଜିନିଷପତ୍ର ଯାହା ସବୁ ଅଛି ଏଠି ଆଉ ଏ ହାଣ୍ଡିଟା ଏଠି ଦେବ ହାଣ୍ଡି ସମ୍ପୂର୍ଣ୍ଣ ଖୋଲିଦେଇଛୁ ଖାଲି ଏଇପଟଟା ଯାହା ବେରିଙ୍ଗ ପେନ୍ ଅଛି ଏପଟ ସବୁ ଖୋଲିଦେଇଛୁ ଏଇଟା ସବୁ ଖୋଲିଦେଇଛୁ ତା ଭିତରେ ସବୁ ଲାଗିଥିଲା ସବୁ ଖୋଲିଦେଇଛୁ ଆଉ ଯେଉଁ ଲଙ୍ଗଳ ଯେଉଁଟା ମାନେ ଯେଉଁଟା ମାନେ ଲଗେଇଆ ହେଇ ଗାଡ଼ି ଏଇଟା କିଣିଏ ସେଇଟା ବି ଖୋଲା ହେଇଯାଇଛି ସବୁ ଖୋଲା ଖୋଲି ନେଇ ଧୁଆ ଦେଉଛି ବାକି ଦେଖିବା କେତେବେଳେ ସରୁଛି ତାପରେ ଆଉ ଗୋଟେ କଥା ହେଉଛି କି ମାନେ ବିଡ଼ୋଟା ବହୁତ ଲମ୍ବା ହେଇଯିବ କାହିଁକିନା ଆମ ବିଲରେ ବିଡ଼ୋଟା ବନେଇଥିଲି ବହୁତ ବଡ଼ ଲମ୍ବା ହେଇଛି ମାନେ ବହୁତ ବଡ଼ ହେଇଛି ବିଡ଼ୋଟା ଏଇ ବିଡ଼ୋଟା ନେକ୍ସଟ ଏଇ ଯେଉଁ ପାର୍ଟଟା ଟୋଟାଲ ଆସିବ ଫିଟିଙ୍ଗ ଫିଟିଙ୍ଗ ସହକାରେ ସବୁ ଆଉ କାମ ହଁ ଯେଉଁ ରୋଟର ଫିଟିଙ୍ଗ କରିସାରିଲା ପରେ ଯେଉଁ କାମ ହଁ ସବୁ ମୁଁ କାଲି ଦେଖେଇବି କାହିଁକିନା ଆଜି ସବୁଯାକ ଭିଡ଼ିଓ ଦେଖେଇ ହେବନି ଯଦି ଦେଖେଇବି ତ ଭିଡ଼ିଓ ବହୁତ ଆଶା କରୁଛୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ କାହିଁକିନା ମୁଁ ବହୁତ ଭିଡ଼ିଓ ଲମ୍ବା ହେଇଛୁ ସେଥିପାଇଁ ମୁଁ ଭିଡ଼ିଓଟା ମାନେ ବେଶୀ ବନାଉନି ମାନେ ବେଶୀ ଏ ଭିଡ଼ିଓଟା ସେଥିପାଇଁ ଆଜି କିଛି ଆଡ଼୍ କରୁନି କାହିଁକିନା ତା କାଲିର ଭିଡ଼ିଓଟା ବି ଅଛି ଆଜିର ବାସ କାଲି ଦେଖେଇ ଦେଉଛି ବାକି ଫାଇନାଲ ଭିଡ଼ିଓ ଆର ଆସିଯିବ ଆହୁରି ନେକ୍ସଟ ଦିନ ଏ ଯେଉଁଦିନ ଏଇ ଭିଡ଼ିଓଟା ପଡ଼ିବ ତା ଦୁଇ ଦିନ ପରେ ଆର ଭିଡ଼ିଓଟା ବି ଆସିଯିବ ଫିଟିଙ୍ଗ ଭିଡ଼ିଓଟା ଆଉ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଜୟ ଜଗନ୍ନାଥ।